ଓଡ଼ିଶାର ସମସ୍ତ ଜିଲ୍ଲାରେ ଥିବା ବ୍ୟାଙ୍କ, ATM, ମେଡ଼ିକାଲ, ପ୍ଲାଣ୍ଟ, ଆପାର୍ଟମେଣ୍ଟ ଏବଂ ସୋରୁମ୍ ଗୁଡ଼ିକରେ ସିକ୍ୟୁରିଟି ଗାର୍ଡ ନିଯୁକ୍ତି ସୁଯୋଗ ରହୁଛି। ତ ବହୁତ ମେଲ୍ ଏବଂ ଫିମେଲ୍ ଏଇ ଜବ୍ଟିକୁ ଆବେଦନ କରିପାରିବେ। ତ ରହିବା ପାଇଁ ରୁମ୍ ମାଗଣା ଏବଂ ଖାଇବାର ବ୍ୟବସ୍ଥା ମଧ୍ୟ ରହିଛି। ତ ଚାଲନ୍ତୁ ଜାଣିବା କେମିତି କ'ଣ ତାର ଡ୍ୟୁଟି ରହୁଛି। ଡ୍ୟୁଟି ଆମର ଗୋଟେ 8 ଘଣ୍ଟା ସିଫ୍ଟ ରହୁଛି, ଯେଉଁଟାକି 18,000ରୁ 20,000 ଦରମା ରହିବ। ଆଉ ଗୋଟେ ରହୁଛି 12 ଘଣ୍ଟା ଡ୍ୟୁଟି, ଯେଉଁଟାକି 24,000ରୁ 26,000 ଭିତରେ ଦରମା ରହିବ। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏଇ ଜବ୍ଟିକୁ କରିବା ପାଇଁ, ବହୁତ ମେଲ୍ ଏବଂ ଫିମେଲ୍, ତ ସେମାନେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ। ସେଇଭଳି ଭାବରେ ଡକୁମେଣ୍ଟସ୍ ତାଙ୍କ ରିକ୍ୱାର୍ଡ଼ ରହିବ ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ପାସପୋର୍ଟ ସାଇଜ୍ ଫଟୋ ଏବଂ 10th ସାର୍ଟିଫିକେଟ୍, ଏଇସବୁ ଡକୁମେଣ୍ଟ ଧରିକି ସେମାନେ ଆସିବେ। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ରହିଛନ୍ତି ସେମାନେ ସ୍କ୍ରିନ୍ରେ ଥିବା ନମ୍ବର ଯୋଗାଯୋଗ କରନ୍ତୁ। ଆଉ ଏଇଭଳି ଭାବରେ ଓଡ଼ିଶାର ସମସ୍ତ ପ୍ରକାର ଜବ୍ ଭ୍ୟାକେନ୍ସି ଯେଉଁ ଆସିବ ଜାଣିବା ପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲ୍ଟିକୁ।